ହ୍ୟାଲୋ, ହାଏ, ନମସ୍କାର। ରଶ୍ମି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଚୁନା ମାଛ ବେସର। ଚୁନା ମାଛ ବେସର ଅତି ସହଜ ଉପାୟରେ ଘରେ ଅଳ୍ପ ତେଲରେ ଆପଣ ନିଶ୍ଚିନ୍ତ କରି ଖାଇପାରିବେ ଓ ଘର ଲୋକଙ୍କୁ ମଧ୍ୟ କରି ଖୁଆଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ କିପରି ହୋଇଛି ଭିଡ଼ିଓଟି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚୁନା ମାଛ ବେସର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଚୁନା ମାଛ। ମୁଁ ଭଲସେ ଚୁନା ମାଛକୁ ଧୋଇକି ରଖିଛି। ସେଥିରେ ପକାଇବା ଆମେ ହାଫ୍ ଟିସ୍ପୁନ୍ ହଳଦୀ, ତା ସହ ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲସେ ହାତରେ ଗୋଳେଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆବଶ୍ୟକୀୟ ତରକାରୀ ପାଇଁ ଜିନିଷ ଗୁଡ଼ିକ ହେଉଛି, ମୁଁ ନେଇଛି 2ଟା ଆଳୁକୁ ଏମିତି ଲମ୍ବା ଲମ୍ବା କାଟି, ଟମାଟୋ, ପିଆଜ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଏଥିରେ ମୁଁ ନେଇଛି ଅଦା ରସୁଣର ପେଷ୍ଟ, ତା ସହ ଏପଟେ ନେଇଛି ମୁଁ ସୋରିଷର ପେଷ୍ଟ। ସୋରିଷର ପେଷ୍ଟଟା ଆମେ ଦେବା, ଏଇଟା ଅଧିକ ଟେଷ୍ଟ ଲାଗିବ। ଏବେ ଗୋଟେ କଢ଼େଇରେ ମୁଁ କିଛି ତେଲ ଗରମ କରୁଛି। କାଟି ରଖିଥିବା ଆଳୁକୁ ସେଥିରେ ପକାଇ ଆମେ ଭଲସେ ଭାଜିବା। ଏବେ ଦେଖନ୍ତୁ, ଆଳୁଟି ନାଲି ପଡ଼ିଗଲାଣି, ତା ମାନେ ଆଳୁଟି ଭଲସେ ଭାଜି ହୋଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ସେଇ କଢ଼େଇରେ କିଛି ତେଲ ଆଉ ଦେଇ ଆମେ ଚୁନା ମାଛକୁ ପକାଇବା। ମ୍ୟାରିନେଟ୍ କରି ଯେଉଁ ରଖିଥିଲେ ଚୁନା ମାଛ, ତାକୁ ଆମେ ପକାଇବା ଆଉ ତାକୁ ଏମିତି ମାନେ ପତଳା ଲେୟାର କରି ଖେଳେଇ ଦେବା। ଏବେ ଦେଖନ୍ତୁ, ଚୁନା ମାଛ ମୋର ଭଲସେ ଭାଜି ହୋଇଯାଇଛି। ଏବେ ତାକୁ କାଢ଼ି ଗୋଟେ ଥାଳିରେ ରଖିଦେବା। ଏବେ ଆଉ କିଛି ସୋରିଷ ତେଲ ନେଇ, ଆମେ ସୋରିଷ ତେଲ ଏଥିପାଇଁ ଦେଉଛେ, ଆଇଁଷ ତରକାରୀରେ ସୋରିଷ ତେଲ ପକାଇଲେ ବହୁତ ଟେଷ୍ଟ ଲାଗେ। ସେଥିରେ ତେଲ ଗରମ ହୋଇଗଲା ପରେ ଆମେ ପକାଇବା ପିଆଜ। ପିଆଜକୁ ଭଲସେ ଭାଜିବା। ଦେଖନ୍ତୁ, ପିଆଜ ଟିକିଏ ହାଲକା ବାଦାମୀ ରଙ୍ଗ ହୋଇଗଲେ ସେଥିରେ ଦେବା ଆମେ ଅଦା ରସୁଣର ପେଷ୍ଟ। ଏବେ ସେଥିରେ ଦେବା ଆମେ କିଛି ହଳଦୀ ଗୁଣ୍ଡ, ତା ସହ କଲର୍ ପାଇଁ ଦେବା କାଶ୍ମୀରୀ ଚିଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଆଡ଼୍ କରିବା କିଛି ପାଣି। ପାଣିଟା ଏଥିପାଇଁ ଦେଲି, ମସଲାଟା ଲାଗିକି ନହେଲେ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି। ଏବେ ସେଥିରେ ମସଲା ହେଇଗଲାଣି। ସେଥିରେ ପକାଇବା ଆମେ କଟା ବିଲାତି। ଭଲସେ ମସଲାକୁ କଷିବା। ଏବେ ସେଥିରେ ଆମେ ପକାଇବା ସୋରିଷ ବାଟଣ। ତାକୁ ବେଶୀ ସମୟ କଷିବେନି, ନହେଲେ ସୋରିଷଟା ବହୁତ ପିତା ହେଇଯିବ। ହାଲକା ହାଲକା ଆଞ୍ଚରେ ଭଲସେ ଏମିତି କଷିବା ଆଉ ସେଥିରେ ଟିକେ ଟିକେ ପାଣି ଦେଇ ଦେଇ ଆମେ କଷିବା। ଗୋଟେ ମିନିଟ୍ କଷିଦେଲେ ହେଇଯିବ, ନହେଲେ ସୋରିଷଟା ଆମର ପୁରା ପିତା ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ସେଥିରେ ଆମେ ପକାଇବା କିଛି ପୋଇ ପତ୍ର। ପୋଇ ପତ୍ର ଚୁନା ମାଛରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଯଦି ଆପଣ ଆଗରୁ କେବେ କରିନାହାନ୍ତି, ତେବେ ଏଇଟା ଥରେ କରିକି ଦେଖନ୍ତୁ। ଏବେ ଆମର ମସଲା ପୁରା ଭଲସେ ହେଇଗଲାଣି। ଏବେ ସେଥିରେ ଆମେ ପକାଇବା ଭଜା ହୋଇ ରଖାଯାଇଥିବା ଆଳୁ। ଆଳୁ ଏଥିପାଇଁ ପକାଇଲେ ସେଥିରେ ମସଲା ଭଲସେ ଲାଗିଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଆଳୁକୁ ମସଲା ସାଙ୍ଗରେ ଭଲସେ ଭାଜିବା। ଏବେ ଦେଖନ୍ତୁ, ମୋର ହେଇଗଲାଣି ଏବେ ମସଲା। ଏବେ ସେଥିରେ ଆମେ ଦେବା ଅଳ୍ପ ଅଳ୍ପ ପାଣି। ଆପଣ ଯେଉଁ ଯେତିକି ପାଣି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଏବେ ତାକୁ ଆମେ ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ସେଥିରେ ଆମେ ପକାଇବା ଆମ୍ବୁଲ। ଆମ୍ବୁଲ ଗୋଟେ ପକାଇଛି, କାହିଁକିନା ମୁଁ ଟମାଟୋ ପକାଇଛି ତ ସେଇଟା ନହେଲେ ବେଶୀ ଖଟା ହେଇଯିବ, ସେଥିପାଇଁ ଖଣ୍ଡେ ଆମ୍ବୁଲ ହିଁ ପକାଇଛି। ଏବେ ଆମର ତରକାରୀ ଫୁଟିଗଲାଣି। ସେଥିରେ ଆମେ ପକାଇବା ଏବେ ଭଜା ଚୁନା ମାଛ। ତାକୁ ବେଶୀ ଭଲସେ ଜୋରରେ ଘାଣ୍ଟିବେନି, ନହେଲେ ଚୁନା ମାଛଟା ପୁରା ଭାଙ୍ଗି ଗୁଣ୍ଡ ହୋଇଯିବାର ସମ୍ଭାବନା ଅଛି। ହାଲକା ହାଲକା ଏମିତି ହିଁ ଘାଣ୍ଟିବେ, ଗୋଳେଇବେ। ଏବେ ତାକୁ ମଧ୍ୟ କିଛି ସମୟ ଘୋଡ଼େଇ ଦେଇ ଛାଡ଼ିଦେବା। ଏବେ ସେଥିରେ ଦେଖନ୍ତୁ ତରକାରୀ ହେଇଗଲାଣି। ମୁଁ ପକାଉଛି ଧନିଆ ପତ୍ର। ଏବେ ଆମର ଚୁନା ମାଛ ବେସର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଫୁଟିବା ହେଇଗଲାଣି। ଏବେ ତାକୁ ଆମେ ଟିକେ ହାଲକା ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ବେସର। ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ସହ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। Thank you.